ଚନ୍ଦ୍ରମଣିଙ୍କ ଜନ୍ମପୀଠ ସୁଆଣ୍ଡୋରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ କଲେ ମୁଖ୍ୟମନ୍ତ୍ରୀ, ସଂଗ୍ରହାଳୟର କଲେ ଉଦ୍ଘାଟନ, କହିଲେ ଉତ୍କଳମଣିଙ୍କ ସ୍ମୃତିପୀଠକୁ ଆସି ମୁଁ ଧନ୍ୟ ମନେ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି, ଝାରସୁଗୁଡ଼ାର ଗୋଣ୍ଡୱାନ ଛକକୁ ବୀର କରୁଣାକର ସିଂ ନାୟକ ଛକ ନାମରେ ନାମିତ କରିବା ପାଇଁ ଅନୁରୋଧ, ଝାରସୁଗୁଡ଼ାବାସୀ ଏବଂ ଗୋଣ୍ଡ ସମାଜକୁ ମିଳିବ ଉପଯୁକ୍ତ ସମ୍ମାନ। ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଭେଟିବା ପରେ ସୁର ରାଉତରାୟଙ୍କ ପ୍ରତିକ୍ରିୟା, କହିଲେ ମୁଁ ଆଉ ଲଢ଼ିବିନି, ପୁଅ ଜଟଣୀରୁ ଲଢ଼ିବ, କଂଗ୍ରେସରୁ ହିଁ ଲଢ଼ିବ ସାନ ପୁଅ ମନ୍ମଥ, ପାହାଡ଼ ଚଢ଼ି ରେକର୍ଡ କରିଛି ବଡ଼ ପୁଅ, ଜଣାଇବାକୁ ଯାଇଥିଲି ନବୀନ ନିବାସ। ନବଦା ହତ୍ୟା ମାମଲାର ତଦନ୍ତ ନେଇ ଡିଜିପିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, ଆଇନଶୃଙ୍ଖଳା ଏଡିଜି, ଗୁଇନ୍ଦା ବିଭାଗ, ଡିଆଇଜି ପ୍ରମୁଖ ଉପସ୍ଥିତ। ସେଭଳି ହତ୍ୟାକାଣ୍ଡ ପୂର୍ବ ଦିନ 8,500 ଟଙ୍କାରେ ସୁନାମୁଦି ବିକ୍ରି କରିଥିବା ଗୋପାଳ ନିଜ ଭାଇକୁ 6,000 ଟଙ୍କା ଦେଇ ଛାଡ଼ିଥିଲା ଷ୍ଟେସନରେ। ସୋର ପୁରୁବାଇ କନ୍ୟାଶ୍ରମରେ ମସ୍ତିଷ୍କ ଜ୍ୱର ବ୍ୟାପିବା ପ୍ରସଙ୍ଗ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଯେଉଁମାନଙ୍କର ଲକ୍ଷଣ ଆସୁଛି ସେମାନଙ୍କ ରିପୋର୍ଟ ନେଗେଟିଭ୍, କିନ୍ତୁ ଯାହାର ରିପୋର୍ଟ ପଜିଟିଭ୍ ତାଙ୍କର ଲକ୍ଷଣ ନାହିଁ। 7 ଜଣଙ୍କଠାରେ ଚିହ୍ନଟ ହୋଇଛି ଜାପାନିଜ୍ ଏନ୍ସେଫାଲାଇଟିସ୍। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ, ପ୍ରଶ୍ନକାଳରେ ଜଳସେଚନ ଓ ଜଳ ସଂରକ୍ଷଣ ନେଇ ଆଲୋଚନା, ମହାନଦୀ ଅବବାହିକାରେ କୌଣସି ନୂଆ ବ୍ୟାରେଜ୍ ନିର୍ମାଣ ପାଇଁ ଯୋଜନା ନଥିବା ସୂଚନା ଦେଲେ ଜଳସମ୍ପଦ ମନ୍ତ୍ରୀ ଟୁକୁଣି ସାହୁ।